କେମ୍ ଦିଆଯାଏ ସବୁ ଭାଇ ହୋପ୍ ସମସ୍ତେ ଭଲ ଥିବେ ଆସିଗଲ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ ଏ ବ୍ଲଗ୍ଟା ତ ମୁଁ ମାନେ ସୁଟ୍ କରିଦେଇଛି ସକାଳ ବେଳେ ଟିକେ ମନେ ପଡ଼ିଲାନି ଆକ୍ଚୁଆଲି ଇଣ୍ଟ୍ରୋଟା ସୁଟ୍ କରିଯିବୁ ଆଉ ଇଣ୍ଟ୍ରୋଟା ବି ଏବେ ସୁଟ୍ କରିଛି ଲାଷ୍ଟ ପାର୍ଟଟା ବି ଏବେ ହିଁ ସୁଟ୍ କରିବି ତ ଜାଣନ୍ତୁ ବ୍ଲଗ୍ ଦେଖନ୍ତୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ ଦେଖିଦେଉଛନ୍ତି ବ୍ଲଗ୍ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ମୋଟିଭେଟ୍ ମିଳିବ ଆଉ ଜାଣନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ ତ ଯାଉଛି ଏବେ ରିସିର ମୋର ମେସ୍ ସକାଳ 7 ଟାଇମ୍ ଦେଖନ୍ତୁ ପୁରା ଖରା ସେପଟେ ସାଇଡ଼୍ରେ ବଢ଼ିଆ ଖରା ଦେଇଛି ଏଠି ଆମର ଉଦିତ ବି ଯାଉ ଜାଗାରେ ସାର୍ ଆମ ସାର୍ ଲୋକ ସାର୍ ଗୁଡ଼ ମର୍ଣ୍ଣିଂ ଯାଉଛନ୍ତି ଆଜି ମେସ୍ରେ ଚାଉମିନ୍ ହେଇଛି ଆଜି ଦିନଟା ଆକ୍ଚୁଆଲି ବହୁତ ଭଲ ଆମ ମେସ୍ରେ କାହିଁକି କହିଲେ ଆଜି ମେନେଜ୍ରେ ଚିକେନ୍ ହେଇଥିବ ମାନେ ଖରାବେଳେ ଆଉ ଏବେ ମାନେ ସକାଳ ସକାଳେ ଚାଉମିନ୍ ଦେଖିବା କେମିତି ଲାଗୁଛି ଚାଉମିନ୍ ଯିବା ଖାଇବା ଆଉ ସେ ମେସ୍ ଏତେ ଖାଲି ଯିବ ମାନେ ସରି ଫୁଲ୍ ଚାଉମିନ୍ ଦିନଟା ନା ସେଥିପାଇଁ ଚାଉମିନ୍ ଆସିଗଲା ଦୁଃଖ ହୋଇ ଚାଉମିନ୍ ଆସିଛି ଦୁଇଥର ହୋଇ ଚାଉମିନ୍ ଆସିଗଲା ତିନି ଜଣ ବସ ପଡ଼ିଲୁ ଖାଇବା ପାଇଁ ଆଉ ଖାଇଦେବା ତା'ପରେ ଯିବା କ୍ଲାସ୍କୁ କ୍ଲାସ୍ରେ କ'ଣ ଦେଖିବା ଖାଇଦେବା କାରଣ କ୍ଲାସ୍ ଲେଟ୍ ହେଲାଣି ଆକ୍ଚୁଆଲି ଖାଇଦେଇକି ଜଲ୍ଦି ଜଲ୍ଦି କ୍ଲାସ୍ ପାଇଁ ବାଜିବା ତା'ପରେ ଦେଖା ହେବ କ୍ଲାସ୍ରେ ଯଦି ଆପଣ ବ୍ଲଗ୍ ସୁଟ୍ କରିବି ତାହେଲେ ବ୍ରେକ୍ରେ ଆସିବି ସେତେବେଳେ ସୁଟ୍ କରିକି ଆପଣ ଦେଖିବି କ'ଣ କ'ଣ ହେଇଥିଲା ଦେଖିପାରୁଥିବେ ଆମ ପିଲା ସବୁ ଯାଉଛନ୍ତି କ୍ଲାସ୍ ଆମେ ସବୁ ବାହାରି ଯାଇକି କ୍ଲାସ୍ ଯିବାକୁ ଦେଖି ମୁଁ ଉଦିତ ସେପଟେ ପ୍ରବୀନ ପ୍ରବୀନ ଦ ହିରୋ ଆମେ ଯାଉଥିବା କ୍ଲାସ୍ ଫ୍ଲାସ୍ ଯିବୁ କ୍ଲାସ୍ ଫ୍ଲାସ୍ ଯାଇକି ତା'ପରେ ଆସିକି ଦେଖା ହେବୁ କେମିତି କ'ଣ ଖାଇବା ପିଇବା ହେଉଛି ଲଞ୍ଚ କେତେବେଳେ କ'ଣ ହେଉଛି ତା'ପରେ ଦେଖା ହେବ ଆସିବ ନା କ'ଣ କହୁଛି ଋଷି ଆଉ କିଛି କହିବାର ଅଛି କି ତମ ବଚ ଏବେ ଏଇଠି ଶେଷ ହେଲି ଲଞ୍ଚ ବାହାରେ କରିବ ନା ଭିତରେ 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 ଆଜି ଚିକେନ୍ ହେଇଯିବା ଚିକେନ୍ କି କଥା ଆମେ ଭିତରେ ଯେମିତି ଲଞ୍ଚ କରୁନୁ ସବୁବେଳେ ତ ଭିତରେ ହିଁ ଲଞ୍ଚ କରୁଛୁ ଆମେ ଦେଖାଉଛୁ ବି ବ୍ଲଗ୍ରେ ଦେଖାଉନୁ ତ ଯିବା କ୍ଲାସ୍ ଫ୍ଲାସ୍ କରିବା କ୍ଲାସ୍ ସାରିକି ଆପଣଙ୍କ ସହିତ ଦେଖା ହେବା ଆଉ ଯଦି କ୍ଲାସ୍ ମଧ୍ୟରେ ଟିକେ ଟିଚର୍ ଭିତରେ ଫାଙ୍କା ରହିଲେ ବ୍ଲଗ୍ ବନେ ଆଉ କ୍ଲାସ୍ ଯିବା ଆଜି ଫାଙ୍କା ରହିବନି କାହିଁ ଡିଏସ୍ଏ ନାହିଁ ଡିଏସ୍ଏ ଫାଙ୍କା ତ ଆମେ ଜଣାବେ ଋଷିର ମୋର ଟିକେ କ୍ଲାସ୍ ଆସିକି ରୁମ୍କୁ ଆସିଥିଲୁ ରୁମ୍ରେ ଆସିଲୁ ଟିକେ ଫ୍ରେଶ୍ ହେଲୁ ମୁଁ ଧୁଆଧୁଇ କରିଦେଲି ଦୁଇଟା କ୍ଲାସ୍ ସରିଲା ମ୍ୟାଥ୍ ସରିଲା ଆଉ ଫାର୍ଷ୍ଟ କ୍ଲାସ୍ଟା ଥିଲା ଫିଜିକ୍ସ ଦୁଇଟା ପିରିୟଡ୍ ସରିଲା ଦୁଇଟା ଟିଚର୍ ଆସିଲେ ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି ସିପୁ ବି ରେଡ଼ି ପୁରା ଆଇଲା ଯାଦୁ କେମିତି ରେଡ଼ି ହେଇଛୁ ବାଡ଼ାବାଡ଼ି ସି କ୍ଲାସ୍ ଯିବା କ୍ଲାସ୍ରୁ ଯାଇକି ଆସିଲା ପରେ ଟିକେ ଚିକେନ୍ ଯେଉଁ ହେଇଛି ଚିକେନ୍ ଟିକେ ଖାଇବା ଚିକେନ୍ ଟିକେ ଖାଇବା ମିରର ଦେବୁନି ରୁମ୍ ଆଗ ପଳେଇଯାଇଥିଲା ଖାଇବାକୁ ଆଗ ଖାଇବାକୁ ପଳେଇଛି ଦେଖ ତା ମୁହଁ ଦେଖ ଛି ଟିକେ ଲାଜ ଲାଗିଲାନି ଆଗ କେମିତି ପଳେଇଛୁ ହଁ ନା ଆମ ପାଇଁ ଥରେ ଭାବିଲୁନି ଆମେ ମାନେ ଆସିବେ କ'ଣ କରିବେ ହଁ ଘଣ୍ଟାଟେ ମୁଁ କହିଲି ଘଣ୍ଟାଟେ କଲ୍ ମୁଁ ସିପୁର ଉଠେଇଥିଲି ନା ନାଇଁ ମୁଁ ସିପୁର ଉଠେଇଲି ନା ନା କମ୍ ପାଇଁ କିଏ ପଚାରି ପାଇଲାନି ପମ୍ପମ୍ ପଚାରିଛି ସେ ସିପୁ ତୁ ପଚାରିନଥିଲି ତତେ କ'ଣ ଡାକିଛି ପମ୍ପମ୍ ସିଏ ତ ଯାଇନି ପିଲାଟେ ମୋତେ ମେସ୍ କୁ ଡାକିଲେ ଭାବିନି ମେସ୍ କୁ ଦେଇଗଲେ ଚାଲିଲି ମୁଁ କହିଲି ମେସ୍ ଖୋଲା ଅଛି ଆ ଯିବା ଦେଖ କହିଲି ରୁମ୍ କୁଆ ରୁମ୍ କା କହିଛି ରେ ରୁମ୍ କା ଆଇଲି ଛାଡ଼ ଯାହା ବି ହଉ ହେଲା ରିସିଲା ଦୋକେ କଣ ହେଇଗଲା ତ ଦୁଇ ଜଣ ଯାଇ ଖାଇଲ ତ ପେଟେ ଏବେ ହଉ ପେଟେ ଆମେ କାଇଁ ଖାଇବୁ ଲାଷ୍ଟକୁ ହେଲା ରିସିଲା ଧୋକେବା ସେ ଆଗବାଲା ଖାଇ ଦେଇକି ଆସିଲେ ତା ସହିତ ଆଜିର କଥାବାର୍ତ୍ତା ନାହିଁ ସିପୁ ଆମେ ତୋର ମୋର ଯିବା ଏବେ ବେଲଜିୟମ ଚକୋଲେଟ୍ ଆଇସ୍କ୍ରିମ୍ ହଁ ଦେଖୁନ ମୋର ହଁ ଚିକେନ୍ ଯାଇ ବି ଖାଇ ଦେଇ ପଳାଇବା ହଷ୍ଟେଲ ଧୋକେବା ଛି ଟିକେ ଲାଜ ଲାଗିଲାନି ତ ଯେମିତି କହିଲା ବେଳକୁ ଛାଡ଼ ତା ସହ କଥାବାର୍ତ୍ତା ନାହିଁ କଟି ହଉ କଟି ବଟି ବନ୍ଦ କରିଦିଅନ୍ତି ହଉ ତାହେଲେ ଠା ଠା ଆମେ ଜଲ୍ଦି ଯିବା ମେସ୍ ଖାଇବା ମେସ୍ ଖାଇ ପାଇକିନି ସରି ମେସ୍କୁ ଯିବା ମେସ୍ରେ ଦେଖା ହେବା ଆଉ କେମିତି କ'ଣ ଆଜି କ'ଣ ଖାଇବା ହେଇଛି ଇଏ କହୁଛି ଚିକେନ୍ ଜୁସ୍ଟା ଯେ ମସ୍ତ ହେଇଛି ଦେଖିବା କ'ଣ ହେଇଛି କେମିତି ଚାଲ ଯିବା ମେସ୍ ମେସ୍ ଚାଲ ତ ସେତେବେଳେ ଆସିଯାଇଥିଲୁ ଆମେ ଟିକେ ରୁମ୍ରେ ଶୋଇପଡ଼ିଥିଲି ମୁଁ ମାନେ ଆଖି ଟିକେ ଲାଗିଯାଇଥିଲା ଆସିକି ଟିକେ ଥକି ଯାଇଥିଲି ନା ସକାଳୁ ଉଠିବା ଅଭ୍ୟାସ ନଥିଲା 2-3 ଦିନ ହେଲାଣି ତା'ପରେ ଆଗରୁ ଏକ୍ଜାମ୍ ଯେତେବେଳେ ଥିଲା 3 ଏକ୍ଜାମ୍ ରହୁଥିଲା ତ ଟିକେ ଅଭ୍ୟାସ ଛାଡ଼ିଯାଇଥିଲା ଟିକେ ଥକି ଯାଇଥିଲା ଆସିକି ଶୋଇପଡ଼ିଥିଲି ଏବେ ଯାଉଛୁ ଖାଇବା ପାଇଁ ମେସ୍ ଆଉ ସେତେବେଳେ କେତେ ଖରା ଥିଲା ଅଭିନା ସେତେବେଳେ କେତେ ଖରା ଥିଲା ବାହାରେ ସେଇ ସେଇ ଯାଇଥିଲା
ଯାଇଥିଲା ଫାଙ୍କା ହେଇଛି ଆଜି କାହିଁକିନା ଏପର୍ଯ୍ୟନ୍ତ ସିନିୟର୍ସ ଆସିନାହାନ୍ତି ସେଥିପାଇଁ ସେକେଣ୍ଡ ଇୟର୍ ପିଲା ଆସିନାହାନ୍ତି ଭାଇ ଆମର ଦେଖିକି ଡାକି ଦେଉଛନ୍ତି ଆଗୁଆ ଗୋଟେ ରୁଟି ଗୋଟେ ଗୋଟେ ହ୍ୟାଲୋ କହିଦେଲେ ଡାକୁଥିଲେ ଏତେ ସମୟ ଥାଏ ଯେ ହ୍ୟାଲୋ କହିବନି ଖାଇବା ପଳେଇ ଆସିଛି ରୁହନ୍ତୁ ଗୋଟେ ଗୋଟେ ବସ ପଡ଼ିବା ତାପରେ କଥା ହବ ଆସୁ ଆସୁ ଚିକେନ୍ ଆସୁ ଆସୁ ଦେଖ କ'ଣ କଲା ନା ନା ହଉ ନେଇନି ଖଣ୍ଡିକାଟା ନେଇଯାଏ ତା ଫାଇନାଲି ଆମର ଖାଇବା ପଳେଇ ଆସିଥିଲା ଚିକେନ୍ ଭାତ ଚିକେନ୍ ତାର ଟିକେ କରାଟ ଆଉ ଗୋଟେ ରୁଟି ଉଦିତ ବି ପଳେଇ ଆସିଥିଲା ତା ଖାଇଲେ ସେ ତ ଭେଜ୍ ପାଟି ଭେଜ୍ରେ କ'ଣ ହେଇଛି ପନିର ଆଳୁ ପନିର ବଢ଼ିଆ ଖାଇବା ଖାଇଲା ଆଜି ଆଉ ନା ଆଳୁ ପନିର ରୁଟି ସିପୁ ଦେଖ ସିପୁ ଭାତ ରୁଟି କାହିଁକି କାହିଁକି ଖାଇବା ଦେଖିଲେ ପ୍ରୋବ୍ଲେମ୍ ହଉ ସେମାନେ ସବୁ ଖାଆନ୍ତୁ ଆରାମସେ ତାଙ୍କୁ ଡିଷ୍ଟର୍ବ କରିବେନି ଖାଇବା ପିଇବା କରି ଯାଇକି ରୁମ୍ରେ ଦେଖାବା ଆରାମସେ ଏଠି ଜୋର ବର୍ଷା ମାନେ ବହୁତ ଜୋର ବର୍ଷା ଫର୍ଷା ହେଇକି ଆମେ ମେସ୍ରୁ ଆସିଲା ବେଳକୁ ଏବେ କିଛି ବର୍ଷା ଫର୍ଷା ନାହିଁ ପୁରା ଖରା ଏଠି ଜୋରେ ତଳେ ପାଣି ହେଇଛି ଦେଖନ୍ତୁ ବିଶ୍ୱାସ କରିବ ପାଣି ସିପୁ ଯାଉଛି ହଁ ସିପୁ ଲାଞ୍ଜ ହେଇଲାଣି କାଟିବାକୁ ପଡ଼ିବ ନା କ'ଣ ସିପୁ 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 ସେ ତ ଅନୁଭୂଛି କ'ଣ ତାକୁ ଆମେ ଏବେ ଋଷିର ମୋର ଯାଉଛୁ କି କ'ଣ ଖାଇବା ଆଣି ମୁଁ ଭୋକ ଲାଗିଲାଣି ମେସ୍ରେ ଖାଇଦେଇକି ଆସିଲୁ ଭାତ ଚିକେନ୍ ଫିର୍ ବି ଭୋକ ଲାଗିଲାଣି ଆମ ବଟର ଚିକେନ୍ ଚିକେନ୍ ପେଟିସ୍ ଆମ ପନିର ପେଟିସ୍ ସିପୁଦାର କ'ଣ ଏଇଟା ଚକଲେଟ୍ ବଲ୍ ଆଉ କ'ଣ କ'ଣ ଆଣିଛି ଦେଖି ଦେଖି ଆଉ ଅଛି ଚକଲେଟ୍ ବଲ୍ ଆଉ ଅଛି ଏଗ୍ ପେଟିସ୍ ତୁ ଖାଇବୁ ଏଗ୍ ପେଟିସ୍ଟା ହଁ ନା ରିଷିକୁ ଦେବୁ ଆମେ ଖାଇବା ପିଇବା କରିଦେବା ତିମୁରା ଅଛି ଖାଇବା ଦେବା ଖାଇସାରିଲା ପରେ ଦେଖା ହେବା ଯେଉଁ ସରି ରିଷି ରୁମ୍ର ବାଥରୁମ୍ କବାଟ ଭାଙ୍ଗି ଯାଇଥିଲା ଭାଇନା ଆସିଛନ୍ତି ଠିକ୍ କରିବାକୁ ଭାଇ କିଏ ପତାକା କିଛି କହିନି ତା କବାଟ ଆସିକି ବାହାରେ ଥୁଆ ହେଇଯାଇଛି ମୋର ବି ଲକ୍ର କଥା କହିଥିଲି ଲକ୍ଟା ପୁରା ମାନେ ଲୁଜ୍ ହେଇଯାଇଛି ସେତେବେଳେ ଯାଏ ନା ଗଳି ପଡ଼େ ଆମର କାହାର କ'ଣ ସ୍ପେସିଆଲ ଆଜି ୱେନେସ୍ଡେ ସ୍ପେସିଆଲ ସେଇଥିରେ ଏମିତି ବୁନ୍ଦି କରିଛନ୍ତି ନା କ'ଣ ଆଜି ଆମର ମେସ୍ରେ ପଳେଇ ଆସିଛି ଖାଇବା ମେସ୍ରେ ଆମେ ପଳେଇ ଆସିକି ବସ୍ପଟରେ ଖାଇବା ପାଇଁ ଆଉ ଖାଅ ଖାଅ ଆରାମସେ ଖାଅ ସିପୁ ତ କ'ଣ ପୁରା ଭାବିଛନ୍ତି କ'ଣ ଖାଉଛୁ ପଳେଇ ଆସିଲେ ମେସ୍ରେ ଖାଇବାକୁ ଖିଆ ପିଆ ମାନେ ରୁଟି ଭାତ ଡାଲି କ'ଣ ଆଳୁ ରାଜମା ତରକାରୀ ଆଉ ବୁନ୍ଦି ପଳେଇ ଆସିଛି ଖାଇବା ପିଆ କରିବା ତା'ପରେ ଦେଖାହେବା ଆରାମସେ ଆଉ ତ ଫାଇନାଲି ଆଜି ଦିନ ଖତମ ମାନେ ଦିନଟା ସରିଲା କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ ଆଉ ଆଉ କିଛି ନାହିଁ ଆଉ ଗୋଟେ ଦେଖାହେବା ବ୍ଲଗ୍ରେ ଆଉ ବହୁତ ଜଲ୍ଦି ମାନେ ଆଉ କିଛି ଗୋଟେ ଦୁଇ ଦିନରେ ଆମେ ଯାଉଛୁ ଟିକେ ବାହାରକୁ ବୁଲାବୁଲି ପାଇଁ ଘର ଲୋକଙ୍କ ସହ ତ ଦେଖିବା କୁଆଡ଼େ ଯାଉଛୁ କ'ଣ କରୁଛୁ ସେଇଟା ସରପ୍ରାଇଜ୍ କୁଆଡ଼େ ଯାଉଛୁ କ'ଣ କରୁଛୁ ସେଇଟା ଗୋଟେ ସରପ୍ରାଇଜ୍ ମାନେ ସସ୍ପେନ୍ସ କୁଆଡ଼େ ଯାଉଛୁ କ'ଣ କରୁଛୁ ଦେଖାଯିବ ଆଉ କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍